ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଜାଣିଛନ୍ତି, ମୋତେ ମୋ ବାପା ସବୁବେଳେ କହନ୍ତି, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ତେଣୁ ପ୍ରଭୁଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ ହେବ, ନିଜର ଇଚ୍ଛା ଅନୁସାରେ ନୁହେଁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଦିନଟି ଆରମ୍ଭ କରିବା। ଆଜି ସକାଳୁ ଉଠି ମୁଁ ଗାଡ଼ି ପୂଜା ଫାଷ୍ଟ କରିଦେଲି। ଇଏ ହେଉଛନ୍ତି ବଡ଼ ମା। ବଡ଼ ମା ମୋ ସହିତ ମଜା ଥଟ୍ଟା କରିବାରୁ ମୁଁ ବି ତାଙ୍କ ସହିତ ସେଠି ମଜା ଥଟ୍ଟା କରିଦେଲି। ଡ୍ୟୁଟି ଯିବା ଆଗରୁ ଟିକେ ପଖାଳ ଖାଇଦେଲି। ମୋର ତ ପଖାଳ ପ୍ରିୟ। ଗାଡ଼ିରେ ଆସି ବସିଲି, ଚାବି ଭୁଲି ଯାଇଥିଲି। ଭଉଣୀକି କହିଲି, ଚାବି ଆଣିକି ଦେଲା। ବାଟରେ ଗଲାବେଳେ ଗଗନ ଦାଦାଙ୍କ ସହିତ ଦେଖା ହେଇଗଲା। ସେ ମୋତେ କହିଲେ, "ମୋତେ ଟିକେ ଆଗରେ ନେଇ ଛାଡ଼ିଦେବୁ?" ମୁଁ କହିଲି, "ଚାଲ, ରେଡ଼ି, ମୁଁ ତ ଆଗକୁ ଯାଉଛି।" ଦାଦାଙ୍କ ଡେଷ୍ଟିନେସନ୍ ଆସିଗଲା। ମୁଁ ଏବେ ଚାଲିଲି ଟ୍ରାନ୍ସପୋର୍ଟ ଅଫିସ୍ ଗାଡ଼ି ଲୋଡ଼୍ କରିବାକୁ। ଗାଡ଼ି ଏବେ ଲୋଡ଼୍ ଚାଲିଛି। ପାରାଦୀପ ପୋର୍ଟ ଯିବାର ଅଛି। ଏଇଟା ହେଉଛି ଅଠରବାଙ୍କି ଟର୍ମିନାଲ ଛକ। ଦେଖନ୍ତୁ, ଗୋଲେଇ ଛକ ଆଉ ଭିତରକୁ, ପ୍ଲାଣ୍ଟ ଭିତରକୁ ଯିବାର ଅଛି। ମାଲ ତ ଖାଲି ହେଇଗଲା। ଏବେ ଚାଲନ୍ତୁ, ଡିଜେଲ ବି ଗାଡ଼ିରୁ ସରିଗଲାଣି, ଡିଜେଲ ଟିକେ ଭରିଦେବା। ଡିଜେଲ ଭରା ହେଇଗଲା। ଆମର ଅଛି 92 ଟଙ୍କା 15 ପଇସା। ଆପଣଙ୍କ ଏରିଆରେ କେତେ ଅଛି, ଟିକେ କମେଣ୍ଟରେ ଜଣାଇବେ। ଘରେ ପହଞ୍ଚି ଖାଇଲି ଭାତ, ସନ୍ତୁଳା, ଖଟା, ଶାଗ, ଛତୁ ତରକାରୀ। ବଢ଼ିଆ ହେଇଥିଲା ଆଜି। ଖାଇବାଟା ପୁରା ଆଜି ଜମିଗଲା। ଛତୁ ତରକାରୀ ବଢ଼ିଆ ହେଇଥିଲା। 4ଟା ବେଳେ ମୋ ଦାଦାଙ୍କ ପୁଅକୁ ଟିକେ ଆଣିଲେ ହଂସ ଦେଖିବାକୁ। କାନ୍ଦୁଥିଲା, ତାକୁ ନେଇ ଆସିଲେ ହଂସ ଦେଖିବାକୁ। ଏଇଠି ଚାରୋଟି ହଂସ, ଆଉ ଜଣେ, ଆଉ ଗୋଟେ ହଂସ ବି ପାଣିରେ ପହଁରୁଛି। ହଂସ ଦେଖିବାକୁ ଆସିଛନ୍ତି। ଏଇଠି ପହଁରୁଛି ପାଣିରେ। ମୋ ପୁଅର ଜଣେ ଟ୍ୟୁସନ୍ ଫ୍ରେଣ୍ଡ ଆସିଛି ଆମକୁ ଦେଖି। ପୁଅ ଯାଇଥିଲା ତାକୁ ଆଣିବାକୁ। ଏଠି ଦେଖନ୍ତୁ, କ'ଣ କେତେ କଥା ସେ କହିଯାଉଛି, କେମିତି ପୋଜ୍ ଦେଉଛି। ହଂସ ସବୁ ପହଁରୁଛନ୍ତି। ଛୁଆଙ୍କର ଗୋଟେ ଏଣ୍ଟରଟେନମେଣ୍ଟ। ଆଉ ସନ୍ଧ୍ୟାରେ ଟିକେ ପ୍ରାର୍ଥନା କଲି। ଆପଣମାନଙ୍କର ଭଲ ପାଇବା ବହୁତ ଢେର ସାରା ମୋ ପ୍ରତି ଅଛି। ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ଏମିତି ଭଲ ପାଇବା ରଖିଥାନ୍ତୁ। ବିଦାୟ ନେଉଛି। ଜୟ ଜଗନ୍ନାଥ।